ତାଳ କାକରା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଅଳ୍ପ ତେଲରେ ଆଉ ସହଜ ଉପାୟରେ କିପରି ବନେଇବା ତାଳ କାକରା, ଆସନ୍ତୁ ଆରମ୍ଭ କରିବା। ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ। ତାଳ କାକରାର ମୁଖ୍ୟ ଉପାଦାନ ତାଳକୁ ପ୍ରଥମେ ଧୋଇ ଧାଇ ପରିଷ୍କାର କରି ନେଇଯିବା। ଏଇଠି ମୁଁ 3ଟି ତାଳକୁ ଭଲକି ପରିଷ୍କାର କରି ଧୋଇକି ନେଇଯାଇଛି। ତାଳ ଉପରେ ଲାଗିଥିବା ଟୋପିକୁ ଖୋଲିଦେବା ଏବଂ ତାଳ ଉପରେ ଲାଗିଥିବା ଯେଉଁ ପତଳା ଚୋପା, କଳା ରଙ୍ଗର ପତଳା ଚୋପାକୁ ହାତରେ ଭଲକିଣା ବାହାର କରିଦେବା। ଏଇଠି ମୁଁ ଦେଖନ୍ତୁ କେମିତି ସବୁତକ ତାଳ ଉପରୁ ଚୋପା ବାହାର କରିଦେଉଛି। ତାପରେ ସବୁ ମଞ୍ଜକୁ ଅଲଗା କରିକି ରଖିଦେବା। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ, ଯେଉଁଥିରେ ଆମେ ଅଦା ଫଦା କରନ୍ତି, ତ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ କ'ଣ କରିବା ନା ତାଳକୁ କୋରିଦେବା। ଏଇ ଗ୍ରେଟର ସାହାଯ୍ୟରେ ତାଳକୁ କୋରିବା ଦ୍ୱାରା ବହୁତ ଇଜି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ସବୁ ତାଳରୁ ତାଳ ମଣ୍ଡ ଅଲଗା ହେଇଯାଉଛି। ମଝିରେ ମଝିରେ କ'ଣ କରିବା ନା ଏଇ ଗ୍ରେଟରକୁ ପାଣିରେ ଧୋଇକି କ୍ଲିନ୍ କରିଦେବା, ସୋ ଦ୍ୟାଟ୍ ଯେଉଁଗୁଡ଼ାକ ଲାଗିଥିବ ତାଳର ପାରୁ, ତା ଯେଉଁ ଛିଦ୍ରରେ, ତାହା କ୍ଲିନ୍ ହେଇଯିବ। ଏଇଠି ମୁଁ ଗୋଟେ ଛନି ନେଇଛି, ତ ଛଣା ସାହାଯ୍ୟରେ ତାକୁ ଘୋରି ଘୋରି, ଏବେ ଗୋଟେ ଡଙ୍କି ନେଇଯିବା, ତ ଡଙ୍କି ସାହାଯ୍ୟରେ ତାକୁ ଘୋରି ଘୋରି ଭଲକିଣା କ୍ଲିନ୍ କରିଦେବା। ତାର ତାଳର ଯେଉଁ ଚୁଟି ଭଳିଆ ଥାଏ, ତ ତାକୁ ଆମେ ବାହାର କରିଦେବା। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ এই 3ଟି ତାଳ କୋରିବା ଆଉ କ୍ଲିନ୍ କରିବା କାମ ଆପଣଙ୍କର ହେଇଯିବ। ଦେଖନ୍ତୁ ଏଇଠି ସବୁତକ ଯେଉଁ ତାଳର ପାରୁ ଅଂଶ କ୍ଲିନ୍ ହେଇଯାଇଛି ଆଉ ତାଳ ମଣ୍ଡ ମଧ୍ୟ ଅଲଗା ହେଇଯାଇଛି। ଏବେ ଏଇ ମଞ୍ଜକୁ ଦେଖି ଆପଣମାନେ ଜାଣିପାରୁଥିବେ ସବୁତକ ମଣ୍ଡ ୟା ଦେହରୁ ବାହାରି ଯାଇଛି। ଏବେ ଆମେ କଡ଼େଇର ଯେଉଁ ମଣ୍ଡ ଥିଲା ତାକୁ ନେଇକି ଗ୍ୟାସ୍ରେ ବସେଇବା ଏବଂ ଧୀରେ ଧୀରେ ଡଙ୍କି ସାହାଯ୍ୟରେ ଗୋଳେଇବା। ତାଳ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଦେଖିବେ ଯେତେବେଳେ ତାଳ ଫୁଟି ଆସିବ, ତାହା ଟିକେ ପତଳା ହେଇଯିବ। ଏଇଠି ଦେଖନ୍ତୁ ତାଳ ମଣ୍ଡ ଗୁଡ଼ିକ ଭଲ ଭାବରେ ଫୁଟି ଯାଇଛି। ଆବଶ୍ୟକ ପରିମାଣରେ ଲୁଣ ପକାଇବା। ଏବେ ତାଳ ମଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ପୂର୍ବରୁ ମୁଁ ଗୋଟେ କପ୍ ଚାଉଳ, ଓଜନରେ ଦେଖିଲେ 250ରୁ 300 ଗ୍ରାମ ହେବ, ତ ତାକୁ ତାଳ ମଣ୍ଡ ଦେଇ ବାଟିକି ରଖିଦେଇଛି। ଏଇ ଷ୍ଟେଜ୍ରେ ଆମେ ସେ ଚାଉଳ ଆଉ ତାଳର ମଣ୍ଡକୁ ଦେବା। ଦେଇକି ଧୀରେ ଧୀରେ ଗୋଳେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖିବେ ଧୀରେ ଧୀରେ ଏହା ମୋଟା ହେଇଯିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ସୁଜି, ପାଖାପାଖି 250 ଗ୍ରାମ ସୁଜି ହେବ, ତ ସୁଜିକୁ ଆମେ ଦେବା। ପ୍ରଥମେ ଚାଉଳ ବଟା ଦେବା, କାରଣ ଚାଉଳ ବଟାଟା ଟିକେ ଅଧିକ ସିଝା ଖାଇଥାଏ। ଚାଉଳ ବଟା ଅଧା ହେଇସାରିଲା ପରେ ତାପରେ ଆମେ ଏଇ ସୁଜି ଦେବା। ମନେ ରଖିବେ, ଯେହେତୁ ସୁଜି ପଡ଼ିଛି, ଆମେ ତାକୁ ବେଶୀ ଟାଇଟ୍ କରିବା ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ତାକୁ ଢାଙ୍କିକି ରଖିଦେବା। ପୁର ପାଇଁ ମୁଁ ଏଠି କିଛି ନଡ଼ିଆ ନେଇଛି। ନଡ଼ିଆକୁ କୋରିକି ତା ଦେହରେ କିଛି ଚିନି, ଯେତିକି ନଡ଼ିଆ ପାଖାପାଖି ସେତିକି ଚିନି ଦେଇକି ମୁଁ ଏଠି ଭଲକି ଭାଜିକି ନେଇଯାଇଛି। ପୁରରେ ଆଉ ଟିକେ ଫ୍ଲେଭର ଆଣିବା ପାଇଁ କିଛି ଗୁଜୁରାତିକୁ ଆମେ ଏଠି ଗୁଣ୍ଡ କରିକି ଦେଇଦେବା। ଏଇଠି ଆମର ପୁର ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଏବେ ଆମର ଜନ୍ତୁଣିଟି ଟିକେ ନାଗୁରୁ ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା ହେବା ପାଇଁ ଦେବାନି, ଯେମିତି ହାତ ସମ୍ଭାଳୁଥିବ, ଟିକେ ଉଷୁମ ଥିବ। ସେଇ ଅବସ୍ଥାରେ ଆମେ ଟିକେ ପାଣି ହେଉ କି ଟିକେ ତେଲ ହେଉ ଦେଇକି ଭଲକିଣା ଚକଟି ଦେବା। ଚକଟି ଦେଇକି ରୁଟି ଗୋଲା ପରି ଛୋଟ ଛୋଟ ଗୋଲା କରିକି ରେଡ଼ି କରି ରଖିଦେବା। ତା ଦେହରେ ଆମେ ଯେମିତି ମଣ୍ଡା କାକରା ଗଢ଼ନ୍ତି, ଟିକେ ଚତ୍ରା କରିକିନା ତା ଦେହରେ ପୁର ଦେଇକି ସେଇଭଳି ହିସାବରେ ଗଢ଼ିକି ସବୁ ରେଡ଼ି କରିକି ରଖିଦେବା। ଏବେ ସବୁତକ କାକରା ଗଢ଼ା ସରିଯାଇଛି। ଏବେ ଆମେ ଗୋଟେ ଗହିରିଆ କଡ଼େଇ ନେବା, ଯେମିତିକି କାକରା ତକ ସବୁ ବୁଡ଼ି ଯାଉଥିବ। ଫ୍ଲାଟ୍ କଡ଼େଇ ନେବେନି, ତ ବୁଡ଼ିବା କଡ଼େଇ, ଯେମିତିକି ଗହିରିଆ କଡ଼େଇ ନେବା। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ କରିବାନି। ତାଳ କାକରା ଉପର ଗୁଡ଼ା ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ପକାଇ ଦେଇକି ଛାଡ଼ିଦେବା। ଦେଖିବେ ତଳଟା ଟିକେ ଲାଲ ଲାଲ ହେଇ ଆସିଲେ ଏବେ ତାକୁ ଲଉଟେଇ ଦେବା। ଏବେ ସବୁତକ ଦେଖନ୍ତୁ ଆମର ଲାଲ ଲାଲ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ତାକୁ ଛାଣିଦେବା। ଆଉ ବେଶୀ କଡ଼ା କରିବାନି, ଯେହେତୁ ତାଳ ବେଶୀ କଡ଼ା କଲେ ତାଳ ପିଠା ପିତା ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ ସବୁତକ ପିଠା କରିକି ଛାଣିକି ରଖିଦେବା। ଦେଖିଲେ ତ କେତେ ସହଜ ଉପାୟରେ କେତେ ସାରା ତାଳ ପିଠା ଆମର ବନିଗଲା। ଏହିପରି ଉପାୟରେ ଆପଣମାନେ ଥରେ ବନାନ୍ତୁ। ଅଧା ସୁଜି ଆଉ ଅଧା ଚାଉଳରେ ତାଳ ପିଠା ବନେଇ ଥରେ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ବା କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖାଆନ୍ତୁ, ଖୁଆନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।